ମୁଁ କିଛି ବି ଜାଣିପାରିଲିନି ସ୍ୱାମୀ, କିଛି ବି ଜାଣିପାରିଲିନି। ହଁ ଶାନ୍ତି, ତୁମେ ଝିଅ ସନ୍ତାନଟିଏ ଜନ୍ମ ଦେଇ ଅଚେତନ ଅବସ୍ଥାରେ ଶୋଇପଡ଼ିଅଛ। ସ୍ୱାମୀ ସେଇଥିପାଇଁ ତୁମେ କିଛି ଜାଣିପାରିଲନି ଶାନ୍ତି। ସ୍ୱାମୀ ଶାନ୍ତି। ମୋ କୋଳରେ ଝିଅ ସନ୍ତାନଟି ଜନ୍ମ ହେଇଛି। ହଁ ଶାନ୍ତି, ଦେଖେ ଦେଖେ ମୋ ଝିଅକୁ ଟିକେ ଦେଖେ। ଏଇ ନିଅ ଶାନ୍ତି ଆମ ଝିଅ ସନ୍ତାନ। ମହାରାଜ ମହାରାଜ ଏଇ ଦେଖନ୍ତୁ ମହାରାଜ, ମତେ ମଧ୍ୟ ଝିଅଟେ ଜନ୍ମ ହେଇଛି ମହାରାଜ। କ'ଣ କହିଲେ ଶାନ୍ତି? ତୁମକୁ ମଧ୍ୟ ଝିଅ ସନ୍ତାନଟିଏ ଜନ୍ମ ହେଇଛି? ହଁ ମହାରାଜ। ଆରେ ଶାନ୍ତି, ସ୍ୱାମୀ ଏଇ ଦେଖ ସାବିକୁ ମଧ୍ୟ ଝିଅ ସନ୍ତାନଟିଏ ଜନ୍ମ ହେଇଛି। ସତରେ ସାବି, ତୋ କୋଳରେ ବି ଝିଅ ସନ୍ତାନଟି ଜନ୍ମ ହଁ ହେଇଛି, ରାଣୀମା। ଆଉ ମୋ କୋଳରେ ବି ଝିଅ ସନ୍ତାନଟି ଜନ୍ମ ହେଇଛି। ହେଲେ ସ୍ୱାମୀ, ଶାନ୍ତି, ଆମ ଝିଅର ନାମ କ'ଣ ରଖିବେ ସ୍ୱାମୀ? ଆରେ ଶାନ୍ତି, ତୁମେ ପରା କହିଥିଲ ଯେଉଁ ଦିନ ମୋତେ ଶୁଭବାର୍ତ୍ତା ଜଣାଇଥିଲ ସ୍ୱାମୀ ସେଇଦିନ ହିଁ ତୁମେ କହିଥିଲ ଯଦି ମୋ ଗର୍ଭରେ ଝିଅ ଜନ୍ମ ହୁଏ ତାହେଲେ ନାମ ବୋଉ ଦେବି ବୋଲି। ହେଲେ ଆମ ଝିଅଙ୍କ ନାମ କି ନାମ ଦେବ? ତୁମେ ଦିଅ ଶାନ୍ତି, ତୁମେ ଦିଅ। ଠିକ୍ କହିଛୁ ସ୍ୱାମୀ, ମୋ ଝିଅର ନାମ ମୁଁ ହିଁ ରଖିବି। ହେଲେ କି ନାମ ଦେବି? ହଁ ସ୍ୱାମୀ, ଆମ ଝିଅର ନାମ ରଖିବା ମାନିନୀ। କ'ଣ କହିଲେ ଶାନ୍ତି? ସ୍ୱାମୀ ତାହେଲେ ଆମ ଝିଅ ନାଁ ହେଉଛି ମାନିନୀ। ଭାରି ସୁନ୍ଦର ହେଇଛି। ଆଲୋ ଏ ସାବି, ତୋ ଝିଅର ନାମ କ'ଣ ରଖିଛୁ? ରାଣୀମା, ମୋ ଝିଅଟା ଏଇ ଶ୍ରାବଣ ଝରି ବରଷାରେ ଜନ୍ମ ନେଇଥିଲା ବୋଲି ମୋ ଝିଅର ନାଁ ରଖିଛି ରାଣୀମା, ମୁଁ ଶ୍ରାବଣୀ ରାଣୀମା। କ'ଣ କହିଲେ ଶାନ୍ତି? ତାହେଲେ ତୁମ ଝିଅ ନାଁ ହେଇଛି ଶ୍ରାବଣୀ, ହଁ ମହାରାଜ। ହେଲେ ଆମ ଝିଅ ନାଁ ହେଉଛି ମାନିନୀ। ଆଜି କି ସୌଭାଗ୍ୟର ଦିନ, ଏହି ମୋ କୋଶଳ ରାଜ୍ୟ ଧନ୍ୟ ହୋଇଯାଇଛି। କାହିଁକି ନା ଆମ ଏହି କୋଶଳ ରାଜ୍ୟରେ ଲକ୍ଷ୍ମୀ ସରସ୍ୱତୀ ଭଳି ଦୁଇଟି ଝିଅ ଜନ୍ମଗ୍ରହଣ କରି ଏହି ମୋ କୋଶଳ ରାଜ୍ୟ ଧନ୍ୟ ହୋଇଯାଇଛି। ହଁ, ଏହି ମୋ କୋଶଳ ରାଜ୍ୟ ଧନ୍ୟ ହୋଇଯାଇଛି। ଆରେ ଶାନ୍ତି, ଆମ ଝିଅ କାନ୍ଦୁଛୁ କାହିଁକି? ନା ସ୍ୱାମୀ, ଆମ ଝିଅ ତ କାନ୍ଦୁନି ସ୍ୱାମୀ। ହେଲେ ସାବିର ଝିଅକୁ କ'ଣ ହେଇଛି ସ୍ୱାମୀ? ହଁ ଶାନ୍ତି, ହେଲେ ସେ ସାବିର ଝିଅର କ'ଣ ହୋଇଛି? ସେ କ'ଣ ପାଇଁ କାନ୍ଦୁଛି? ଆରେ ତାକୁ କିଛି ଖାଇବା ପାଇଁ କହ, ସେ ଝିଅକୁ ଖାଇବା ଦେବ। ଛୁଆକୁ କାହିଁକି ସେମିତି କାନ୍ଦୁଛୁ? ଭଲ କରି ଧରି ପାରୁନୁ କି? ଏଇ ଦେଖୁନାହାନ୍ତି ରାଣୀମା, ଭଲ ସୁତ ଧରୁଛି। ଠିକ୍ ଅଛି, ଦେ ସାବି, ତୋ ଛୁଆକୁ ମୋ କୋଲକୁ ଟିକେ ଦେ। ଆଲୋ ମା ଶ୍ରାବଣୀ, ଚୁପ୍ ହେଇଯା ରେ ଧନ, ଚୁପ୍ ହେଇଯା। ତୁ ଯଦି ସେମିତି କାନ୍ଦିବୁ ନା, ତୋ ମା ଆମ ରାଜବଂଶରେ କେମିତି କାମ କରିବ ରେ ଧନ, କେମିତି କାମ କରିବ? ମୋ ଥନା ମାଣି ହୃଦୟ ମାଣି, ମୋ ଥନା ମାଣି ହୃଦୟ ମାଣି, ଶ୍ରାବଣୀରେ ତୁଇ ମୋର ନୟନ ମଣି, ମାନିନୀରେ ତୁଇ ମୋର ନୟନମଣି। ତୁହି ମୋ ସୁଖ, ତୁହି ସ୍ୱରଧା, ହସଇ ଜନ୍ମ ହସେ ବସୁଧା, ତୁହି ମୋର ଦୁଃଖ ସୁଖ ନିଜ କାହାଣୀ। ଶ୍ରାବଣୀ ମୋ ଧନ ମଣି ହୃଦୟ ମଣି, ଶ୍ରାବଣୀରେ ତୁଇ ମୋର ନୟନ ମଣି, ମାନିନୀରେ ତୁଇ ମୋର ହୃଦୟ ମଣି।
ଆଲୋ ଏ ସାବି ଏ ଦେଖିପାରୁଛୁ ସାବି ତୋ ଛୁଆଟା ମୋ କୋଲକୁ ଆସିଲା ପରେ କେତେ ସୁନ୍ଦର ଭାବରେ ଶୋଇଯାଇଛି। ହଁ ରାଣୀମା। ନେ ସାବି ଛୁଆକୁ ଶୋଇ ଦେ। ହେଲେ ଆମ ଛୁଆ ତ କାନ୍ଦୁନି, ସେ ସାବିରି ଛୁଆ କାନ୍ଦୁନି। ଏ ସାବି ସାବି ଆରେ ଛୁଆକୁ କାହିଁକି ସେମିତି କାନ୍ଦୁଛୁ? ଛୁଆଟାକୁ କ୍ଷୀର ପାନ ଟିକେ କରିଦେଲେ ସେ ଚୁପ୍ ହେଇଯିବ ସାବି, ଚୁପ୍ ହେଇଯିବ। ଆଲୋ ଏ ସାବି ଆରେ ମୁଁ ତୋତେ କ'ଣ କହୁଛି ଶୁଭା ଯାଉ ନାହିଁ? ତୋ ମୁଣ୍ଡରେ କ'ଣ ଗୋବର ଭର୍ତ୍ତି ରହିଛି? ଛୁଆଟାକୁ କ୍ଷୀର ପାନ ଟିକେ କରିଦେଲେ ସେ ଚୁପ୍ ହେଇଯିବ ସାବି, ଚୁପ୍ ହେଇଯିବ। এই দেখুনাহাନ୍ତି রানীমা, ঝিওটা তো ସବୁବେଳେ কান্দ কান্দ কান্দ। এমিতি যদি ঝিওটা ସବୁବେଳେ কান্দুথিব তাহলে ମୁଁ ଏ ରାଜ୍ୟରେ କିପରି କାମ କରିବି ରାଣୀମା, କିପରି? ମୁଁ ତ ଗୋଟାଏ ଚାକରାଣୀ, ମୁଁ ତ ଗୋଟାଏ ଗରିବ ଲୋକ। ଆଉ ଏଇ ଝିଅଟା ସବୁବେଳେ ଏମିତି ହେଉଥିଲେ କିଛି କରିପାରିବିନି ରାଣୀମା। ଆଉ ଏ ଝିଅଟାକୁ ଯଦି ମୁଁ ମୋ ପାଖରେ ରଖିବି ତାହେଲେ ମୁଁ ଏ ଝିଅର ଲାଲନ ପାଳନ କେମିତି କରିବି ରାଣୀମା, କେମିତି? ସେଇଥିପାଇଁ ରାଣୀମା ହେଇ ଦେଖୁନାହାନ୍ତି ରାଣୀମା, ହେ ମୋର ତ କେତେବେଳେ କ୍ଷୀର ହଉନି ବାହାରୁ। ଆଉ ଏଇ ଝିଅ ମୋ ପାଖରେ ରହିଲେ କ'ଣ ଖାଇବ? ସେଇଥିପାଇଁ ମୁଁ ଭାବୁଛି ଏଇ ଝିଅଟାକୁ ମୁଁ ଏଇ ଅନାଥ ଆଶ୍ରମରେ ଛାଡ଼ିଦେବି। ନାଇଁ ସାବି ନା, ତୁ ସେମିତି କହନା ସାବି, ତୁ ସେମିତି କହନା। ତୁ କେମିତି କହିପାରୁଛୁ ସାବି ସେ ଜନ୍ମ କଲା ଛୁଆକୁ ଅନାଥ ଆଶ୍ରମରେ ଦେଇଦେବି ବୋଲି? ଆଲୋ ଏ ସାବି ଜଣେ ମା ହିଁ ଜାଣିପାରେ ପୁଅ ଝିଅ ଜନ୍ମ ହେବା କଷ୍ଟ। ହେଲେ କେତେ କଷ୍ଟରେ ସେ ଛୁଆକୁ ଜନ୍ମ ଦେଇଛୁ ସେ କଷ୍ଟ ତୁ ହିଁ ଜାଣିଥିବୁ। ହେଲେ ତୁ କେମିତି କହିପାରୁଛୁ ସାବି ସେ ଛୁଆକୁ ଅନାଥ ଆଶ୍ରମରେ ଦେଇଦେବି ବୋଲି? ଆଉ କ'ଣ କରିବି ରାଣୀମା, ମୋ ପାଖରେ ଆଉ କିଛି ଉପାୟ ନାହିଁ ରାଣୀମା, ନାହିଁ। এই ଝିଅଟାକୁ ଯଦି ମୁଁ ମୋ ପାଖରେ ରଖିବି এই ଝିଅଟା ମୋ ମୁଣ୍ଡ ଉପରେ ବୋଝ ହେଇଯିବ। ସେମିତିରେ ବି ମୁଁ କେତେବେଳେ ଖାଉଛି ତ କେତେବେଳେ ଖାଉନି। ସେଇଥିପାଇଁ ମୋର ଶେଷ ନିଷ୍ପତ୍ତି ହେଲା এই ଝିଅଟାକୁ ମୁଁ এই অনাথ আশ্রমরে ছাড়িদেবি। না সাবি না, তো ছুয়ার ভাল মন্দ মু বুঝিবি। ଦେଇଦେ ସାବି, ତୋ ଛୁଆକୁ ମୋ କୋଲକୁ ଦେଇଦେ। ମୁଁ ପାଳିତ ଝିଅ ଭାବରେ ରଖିବି, ଭଲ ମଣିଷ କରିବି ସାବି, ଭଲ ମଣିଷ କରିବି। ତମେ ସତ କହୁଛ ରାଣୀମା? ହଁ ସାବି, ମୋ ଝିଅକୁ ତମେ କୋଳେଇ ନବ? ଠିକ ଅଛି ରାଣୀମା, ତମେ ଯଦି ମୋ ଝିଅକୁ କୋଳେଇ ନେବାକୁ ଚାହୁଁଛ ତାହେଲେ ନିଅନ୍ତୁ ରାଣୀମା। ଦେଇଦେ ସାବି, ଦେଇଦେ।